नमस्कार, मुँ विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। श्रीगुंडीचा बिहार स्थित एबीसी प्ले स्कूल रो वार्षिक उत्सव विद्यालय परिसर रे महासमारोह सह अनुष्ठित होई जैछि। पूर्वतन वाचस्पति श्रीजुक्त महेश्वर महांती कार्यक्रम रे मुख्य अतिथि भाबे योगदान करी महाप्रभु निकट रे प्रदीप प्रज्वलन पूर्वक उत्सव को आनुष्ठानिक भाबे उद्घाटन करथिले। विद्यालय प्रधान शिक्षयित्री प्रीति भगत, पूर्वतन काउंसिलर प्रदीप्त कुमार नायक, गुंडीचा बिहार सभापति भगवान दास, अशोक मिश्र, त्रिवेणी प्रधान प्रमुख कार्यक्रम रे सम्मानित अतिथि भाबे योगदान करथिले। कुनि कुनि छात्र छात्री माने विद्यालय पाठ पढ़ा सह खेलकूदर मध्य आवश्यकता रही है। मानसिक चिंताधारा जेपर्यंत पिलामाने हृदयंगम करिनाहांती तेपर्यंत तांकु खेलकूद करिबा दरकार। एथि निमन्ते शिक्षक शिक्षयित्री माने पिलामानंकु जगिबा दरकार। अभिभावक माने निज निज पिलांकु घरे उचित शिक्षा देबा सह पिलामानंकर मनकथा बुझिबा दरकार बोली मुख्य अतिथि श्री महांती मत प्रकाश करथिले। एही अवसरले पूर्वरु होइथिबा विभिन्न प्रतियोगितारे उत्तीर्ण होइथिबा बेस्ट स्टूडेंट सारिका पाइकराय, ओयंस दास, राजश्री पाणिग्राही, सीतिका पंडा प्रमुख को अतिथि मानक द्वारा पुरस्कृत करे। कुनि कुनि छात्र छात्री मानक द्वारा एक सांस्कृतिक कार्यक्रम अनुष्ठित होइथिला। गोटिए परे गोटिए ओडिया आधुनिक भारतनाट्यम नृत्य परिवेशन करी अभिभावक उपस्थित थिबा दर्शक मानंकु छात्र छात्री माने मंत्रमुग्ध करथिले।
ଇସ୍କନ ଭକ୍ତ ମାନେ ଅଦିନିଆ ରଥଯାତ୍ରା କରିବା ନେଇ ଶ୍ରୀଜଗନ୍ନାଥ ସେନା କୋର୍ଟର ଦ୍ୱାରସ୍ଥ ହେବା ସହ ପୁରୀ ଏସ୍ଟିଜେଏମ୍ କୋର୍ଟରେ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିଛି। ମୁମ୍ବାଇ ଇସ୍କନ ମୁଖ୍ୟ ରାଧାନାଥ ସ୍ୱାମୀ ଓ ଅନ୍ୟ ସହଯୋଗୀ ମାନଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ଏହା ସନାତନ ଧର୍ମ ତଥା ପରମ୍ପରାକୁ ଭଙ୍ଗ କରୁଥିବା ବେଳେ ଏ ଦିଗରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ପଟ୍ଟନାୟକ କୋର୍ଟକୁ ନିବେଦନ କରିଛନ୍ତି। ଶ୍ରୀ ପଟ୍ଟନାୟକ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ 30 ତାରିଖରେ ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇର ସ୍ଥାନୀୟ ଇସ୍କନ ପକ୍ଷରୁ ସେଠାକାର ମୁଖ୍ୟ ରାଧାନାଥ ସ୍ୱାମୀ ଓ ସହଯୋଗୀଙ୍କ ନେତୃତ୍ୱରେ ଅଦିନିଆ ତଥା ଅତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ କରାଯାଇଥିଲା। ଏହା ସନାତନ ତଥା ହିନ୍ଦୁ ଧର୍ମର ସମସ୍ତ ଧର୍ମ ସଂସ୍କୃତି ନୀତିକାନ୍ତି ଓ ପରମ୍ପରା ବିରୋଧୀ। ଶାସ୍ତ୍ର ଅନୁଯାୟୀ କେବଳ ଆଷାଢ଼ ମାସ ଶୁକ୍ଲପକ୍ଷ ଦ୍ୱିତୀୟା ତିଥିରେ ହିଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥାଏ। ବ୍ୟବସାୟ କରି ଟଙ୍କା ରୋଜଗାର କରିବାକୁ ଇସ୍କନ ଏଭଳି କାର୍ଯ୍ୟ କରୁଥିବା ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଏହା ତାଙ୍କ ଧାର୍ମିକ ଭାବନାକୁ କ୍ଷୁର୍ଣ୍ଣ କରିଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏ ସମ୍ପର୍କରେ ସିଂହଦର ଥାନାରେ ଏତଲା ଦେଇଥିଲେ। ଏ ମାମଲା ବାହାର ରାଜ୍ୟର ହୋଇଥିବାରୁ ସିଆର୍ପିସି ଧାରା 156 ଗ ମତେ ଏହି ମାମଲାକୁ ସିଂହଦର ଥାନାକୁ ପଠାଯାଉ ଓ ମୁଦାଲାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଆଦେଶ ଦେବାକୁ ଶ୍ରୀଯୁକ୍ତ ପଟ୍ଟନାୟକ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଦଫା 295, 295 କ, 296, 297, 298, 120 ଖ ରେ ମାମଲା ରୁଜୁ ନିମନ୍ତେ ଶ୍ରୀଯୁକ୍ତ ପଟ୍ଟନାୟକ କୋର୍ଟକୁ ନିବେଦନ କରିଛନ୍ତି। ଆଜି ମାନ୍ୟବର ପୁରୀ ଏସ୍ଡିଜେଏମ୍ଙ୍କ ଅଦାଲତରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହେଲା। ଗୋଟେ ହେଲା 168/2020, ଗୋଟେ 69/2020। 68/2020 ଇସ୍କନ ବିରୁଦ୍ଧରେ ହେଲା। ବମ୍ବେର ଅଦିନିଆ ରଥଯାତ୍ରାକୁ ବିରୋଧ କରିକିରି ଏଠି ମାମଲା ରୁଜୁ ହେଲା। ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ, ଅଦିନରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରିଥିବାରୁ ବମ୍ବେର ଇସ୍କନ ମୁଖ୍ୟ ରାଧାନାଥ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ମାମଲା ହେଲା। 295, 295 କ, 296, 297, 298 ଏବଂ 120 ମତେ ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟରେ ଆମେ ଆଜି ପ୍ରାର୍ଥନା କଲୁ। ମାମଲା ବିଚାର ପାଇଁ ଗ୍ରହଣ କରାଗଲା। ଦ୍ୱିତୀୟ ମାମଲାଟି ହେଲା ଯେ ପୁରୀକୁ ଶହ କୋଟି ଟଙ୍କାର କାମ ବିନା ଟେଣ୍ଡରରେ କାମ ନେଇ ସରକାରୀ ଟଙ୍କା ଶହ କୋଟି ଟଙ୍କା ଯିଏ ହଡ଼ପ କରିଛନ୍ତି ଦିଲ୍ଲୀପ ଖଟେଇ, ଯିଏ ବର୍ତ୍ତମାନ ବିମାନବନ୍ଦର ଭୁବନେଶ୍ୱରର ଛାତ ଖସିପଡ଼ି ଶ୍ରମିକ ମୃତ୍ୟୁ ଘଟଣାରେ ଝାରପଡ଼ା ଜେଲ୍ରେ ଅଛନ୍ତି, ତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି ଓଡ଼ିଶା ସରକାର। ନବକଳବର ସମୟରେ ଟେମ୍ପୁଲ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଇଁ 5 କୋଟି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ 20 କୋଟି ଟଙ୍କା, ଏମିତି ହେଇକି 50 କୋଟି ଟଙ୍କା ପାଖାପାଖି। ନୀଳାଦ୍ରି ଭକ୍ତ ନିବାସ ପାଇଁ 15 କୋଟି ଏବଂ ଜେଲ୍ ରୋଡ଼ ଭକ୍ତ ନିବାସ ପାଇଁ 20 କୋଟି, ବହୁତଳ ପାର୍କିଂ ପାଇଁ 113 କୋଟି, ହବିଶଳି ବୁଢ଼ୀମାନଙ୍କ ପାଇଁ ମାଆମାନଙ୍କ ପାଇଁ ଯେଉଁ ବିଲ୍ଡିଂ 33 କୋଟି, ଏହିଭଳି ଭାବରେ ପ୍ରାୟ ପାଖାପାଖି 87 କୋଟି, ମ୍ୟୁନିସିପାଲିଟି ମାର୍କେଟ୍ ପାଇଁ 44 କୋଟି ଏବଂ ଆଉ ଯେଉଁ 523 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ବ୍ରିଜ୍ କର୍ପୋରେସନ୍ ଅଫ୍ ଓଡ଼ିଶା ତାକୁ ଦେଇଦେବାକୁ ଟେକିଦେବାକୁ ଚାହୁଁଛି, ତାଙ୍କୁ କାହିଁକି ଦିଆଯାଉଛି ବିନା ଟେଣ୍ଡର୍ରେ ଆମେ ଜାଣିନୁ। ଥାନାରେ କେସ୍ ଦେଲୁ, ଥାନା କହୁଛି ଯେ ସିଏ ସବୁତକ ଥାନା ପୁରୀରେ ତିଆରି କରୁଛନ୍ତି, ଆମ ବଡ଼ ଅଫିସରମାନେ ତାଙ୍କ ସାଙ୍ଗେ ଅଛନ୍ତି, ଆମେ କେସ୍ କରିପାରିବୁନି। ତେଣୁକରି ବାଧ୍ୟ ହୋଇକି କୋର୍ଟରେ କଲୁ ଏବଂ କ୍ରାଇମ୍ ବ୍ରାଞ୍ଚ କିମ୍ବା ଭିଜିଲାନ୍ସକୁ ଏହି ମାମଲା ହସ୍ତାନ୍ତର କରିବା ପାଇଁ କୋର୍ଟକୁ ପ୍ରାର୍ଥନା କରିଛୁ। କୋର୍ଟ ଏଇଟାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଏବଂ ଧାରା ଠକାମି ଧାରା 417, 419, 420 ସହିତ ଅହେତୁକ ଅନୁକମ୍ପା ପଦପଦବୀର ଦୁରୁପଯୋଗ କରି ଅଧିକାରୀ ଏବଂ ୟାଙ୍କ ବିରୁଦ୍ଧରେ 166, 167, 168, 169, 213, 214, 215, 216, 217, 120 ମତେ ଦିଲ୍ଲୀପ ଖଟେଇ ଏବଂ ତାଙ୍କ ସହଯୋଗୀମାନେ ଯେଉଁମାନେ ଏଠି କଲେକ୍ଟର ଥିଲେ ବା ଅଧିକାରୀ ଥିଲେ ତାଙ୍କ ବିରୁଦ୍ଧରେ ମାମଲା କରିବା ପାଇଁ ଏବଂ ଭିଜିଲାନ୍ସକୁ କ୍ରାଇମ୍ ବ୍ରାଞ୍ଚ ଦେବା ପାଇଁ ଆଜି ମାମଲା ରୁଜୁ ହେଲା। ପୁରୀ କୋର୍ଟରେ ମାମଲା ଦାଖଲ ହେଲା ପରେ ବିଚାର ପାଇଁ ଗ୍ରହଣ ହେଲା। ଏ ଲଢ଼େଇ କୋର୍ଟ କଚେରୀରେ ବି ଚାଲିବ ଏବଂ ରାସ୍ତାଘାଟରେ ବି ହେବ ଯେଉଁ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ। ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ଆର୍ମେଜ ବଡି ବିଲ୍ଡର୍ସ ଆସୋସିଏସନ ପକ୍ଷରୁ 58ତମ ବଡି ବିଲ୍ଡିଂ ପ୍ରତିଯୋଗିତା ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ସମାଜସେବୀ ପ୍ରସନ୍ନ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ 85 କେଜି ବର୍ଗରେ ଅଂଶଗ୍ରହଣ କରିଥିବା ସୁପ୍ରତୀପ ଖୁଣ୍ଟିଆ ପୁରୀ ଶ୍ରୀ 2020 ମୁକୁଟ ପିନ୍ଧିଛନ୍ତି। ସେହିଭଳି 55 କେଜି ବର୍ଗରେ କୁମାର ସିଦ୍ଧାର୍ଥ, 60 କେଜି ବର୍ଗରେ ଦେବୀକାନ୍ତ ସାହୁ, 65 କେଜି ବର୍ଗରେ ଚିକୁ ମହାନ୍ତି, 30 କେଜି ବର୍ଗରେ ବିନୟ କୁମାର ସାହୁ, 75 କେଜି ବର୍ଗରେ ବିଜୟ ସୁଭାଷୀ ଚିନ୍ନରା, 80 କେଜି ବର୍ଗରେ ବିଶ୍ୱଜିତ ପ୍ରତିହାରୀ, 85 କେଜି ବର୍ଗରେ ସୁପ୍ରତୀପ ଖୁଣ୍ଟିଆ, 90 କେଜି ବର୍ଗରେ ଭୃଗୁମାଧବ ଦାସ, ମେନ୍ସ ପିଡିକରେ ସୌମ୍ୟ ପ୍ରସାଦ ରଥ ପ୍ରମୁଖ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରତିଯୋଗିତାରେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ସଭାପତି ସୁମିତ୍ରା ତ୍ରିପାଠୀ, ସମ୍ପାଦକ ପ୍ରସନ୍ନ ମହାସ୍ୱାର, ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ରଗୁରୁ, ଅଜୟ କୁମାର ମହାପାତ୍ର ପ୍ରମୁଖ ବିଚାରକ ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନ ସଭାପତି ସତ୍ୟନାରାୟଣ ମହାନ୍ତି, ସମ୍ପାଦକ ନାରାୟଣ ଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
राष्ट्रीय संस्कृत संस्थान द्वारा आयोजित एकादश अखिल भारतीय युव महोत्सव सदाशिव कॉलेज परिसर में उद्घाटित होइजैछि। केस विश्वविद्यालय कुलपति प्रोफेसर हरिकृष्ण शतपथी मुख्य अतिथि भाव योगदान करथिबा बेले नालकोर परिचालन निर्देशक श्रीधर पात्र, अंतराष्ट्रीय धाविका अनुराधा विश्वाल, भारतीय महिला फुटबल दल पूर्वतन अधिनायिका श्रद्धांजलि सामंतराय और अंतराष्ट्रीय चेस खेलाड़ी अपराजिता गोचिकार प्रमुख सम्मानित अतिथि भाव योगदान करते। व्याकरण विभाग मुख्य के बी सोमायजुलु वेदपाठ करने मुंबईर सोमेया परिसर में छात्र छात्री मानक द्वारा परिसर में कूल गीत गान संयोजक मधुकेश्वर भट्टजोग युव महोत्सव संपर्क में आलोकपात करते। संस्थान कुलपति छात्र छात्री मानक उद्बोधन देवासर उज्जवल भविष्य कामना करते। अतिथि मानक समेत समस्त परिसर अध्यक्ष मानक संबर्धित कर सदाशिव परिसर प्राचार्य हरेकृष्ण महापात्र समस्त अतिथि स्वागत भाषण प्रदान करता बेले साहित्य विभाग मुख्य सूर्यमणि रथ कार्यक्रम संचालन करते। प्रतियोगिता मानक शैक्षिक चित्रकला सांस्कृतिक प्रतियोगिता सुभाषित कंठपाठ, शास्त्रीय गान, संगठक संस्कृत शिक्षा समूह गान, सुभाषित कंठपाठ, संघ नृत्य और क्रीड़ा प्रतियोगिता मध्यरे भलिबल, खो खो, कबाडी, चेस, बैडमिंटन आदि प्रतियोगिता मान अनुष्ठित होता। शास्त्रीय गीत प्रतियोगिता रे 11 परिसर प्रतियोगी भाग नहीं। विचारक भाव गुरु रामहरि दास, मणिकर्णम, विद्वान शंकर भट्टजोग देते। समूह गान प्रतियोगिता रे विचारक भाव भार्गव ठक्कर, विजय कृष्ण जेना। संघ नृत्य प्रतियोगिता रे विजय बागबी, राजमोहन, जाली भार्गव, रोजालीन महांती जोग देते। संगणक संस्कृत शिक्षा प्रतियोगिता रे विचारक भाव विश्वनाथ पंडा, प्रियव्रत मिश्र, संजय मल्लिक योगदान करछन्ती। सुभाषित कंठपाठरे बालक प्रतियोगिता रे विचारक भावे पीबी श्रीनिवासम, केसी पाढ़ी। क्रीड़ा प्रतियोगिता मानक मध्यरे परिसर प्रांगण रे कबाडी रो, भोपाल श्रृंगेरी, बैडमिंटन आदि क्रीड़ा संगणक संस्कृत शिक्षा अनुष्ठित हेउछि। आसंतु नेबा टिके विरति, विरति पर अन्यान खबर। ଆପଣ ଜଣେ ଗ୍ରାଜୁଏଟ୍, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହିସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ୍ କମ୍ୟୁନିକେସନ୍ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, ସିଆଇ ଲେନ୍, ପୁରୀ, ପୁରୀ ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ୍ କମ୍ୟୁନିକେସନ୍ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ ଇଂଲିଶ ଲ୍ୟାବ୍, ଗ୍ରୁପ୍ ଡିସ୍କସନ୍, ମକ୍ ଇଣ୍ଟରଭ୍ୟୁ, ଶୋ ଆଙ୍କରିଂ, ନ୍ୟୁଜ୍ ରିପୋର୍ଟିଂ, ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସେସ୍, ଫଙ୍କସନାଲ୍ ଗ୍ରାମାର, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9338826986174998। Celebrate your special days with us at our exotic beach wedding destination. Mahudadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you want it. Enjoy your special days with your near and dear ones with the rhythm of serene waves with us at our heritage resort in Puri. Contact 909009346. ଗଣେଶ ଜୁଏଲାରୀ ଉପର ମହଲା ଗ୍ରାଣ୍ଡ ରୋଡ୍ ପୁରୀ, ଫୋନ ନମ୍ବର 06752 222 00, ମୋବାଇଲ ନମ୍ବର 9040671716। ସମସ୍ତ
ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସ୍ଷ୍ଟାଣ୍ଡ ଆଉଟଗେଟ୍ ସଞ୍ଜୀବନୀ ହସ୍ପିଟାଲ ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେଲୁରେଟା ବୁଟିକ ଏବଂ ସାଲୁନ। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ ପାର୍ଟି ୱେୟାର, ପାର୍ଟି ବ୍ୟାଗ, ପାର୍ଟି ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, ଲଙ୍ଗ କୁର୍ତ୍ତି, ସର୍ଟ କୁର୍ତ୍ତି, ଜିନ୍ସ ପ୍ୟାଣ୍ଟ, ଲେଗିନ୍, ଜେଗିନ୍, ହଟ୍ ପ୍ୟାଣ୍ଟ, ଟପ୍ ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳନା, କସ୍ମେଟିକ, ନାଇଟ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏବଂ ଏଥିସହିତ ହର୍ବାଲ ମେଥଡରେ ସ୍କିନ୍ ଟ୍ରିଟମେଣ୍ଟ, ହେୟାର ଟ୍ରିଟମେଣ୍ଟ, ବ୍ରାଇଡାଲ ମେକଅପ, ବଡି ସ୍ପା, ଷ୍ଟ୍ରେଟନିଂ ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, ଜିନ୍ସ, ଟି-ସାର୍ଟ, ଟପ୍, ଲେଗିନ୍ସ, ସାଲୱାର ଇତ୍ୟାଦି ଉପଲବ୍ଧ। ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର, ପୁରୀ। ଫୋନ ନମ୍ବର 9937160170, ଯଥା 9938747279 ଏବଂ 9776201111। ଆଜିକାଲି ଷ୍ଟାଣ୍ଡ ଚୁଡ଼ି ପେଲେ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପେୟାର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର, ବ୍ରାଣ୍ଡ ରୋଡ, ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ସଡ଼କ ଦୁର୍ଘଟଣାରେ 2 ଯୁବକ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ସକାଳେ ଦେବୀଘାଟ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଦୋଳମଣ୍ଡପ ସାହିର ସିଦ୍ଧାନ୍ତ ତ୍ରିପାଠୀ ଓ କାର୍ତ୍ତିକ ସେଠୀ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଦେଖି ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ବ୍ୟାରିକେଡ୍ ନିକଟରେ ଅଚେତ ହୋଇ ପଡ଼ିଲେ ଜଣେ ବ୍ୟକ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରଦୀପ ସାହା ପୁରୀ ବୁଲିବାକୁ ଆସି ଗୁରୁବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଶ୍ରୀମନ୍ଦିର ବାହାର ବ୍ୟାରିକେଡ୍ ଠାରେ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ। ଅଚେତ ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।